लाइक करना, कमेंट करना, क्या करने आया था और क्या है इलेक्ट्रिक वाला ମୁଁ ଶୁଣିବାକୁ ପାଇଛି କଣ ତମ ଭିତରେ କଣ କାରସାଦି କରିଛ ଇଲେକ୍ଟ୍ରିକ ବିଲ୍ କଣ ଉଠୁଛି 60 ଟଙ୍କା 70 ଟଙ୍କା ଏତେ ବଡ ଘର 60 ଟଙ୍କା 70 ଟଙ୍କା ତ ଇଲେକ୍ଟ୍ରିକ ବିଲ୍ ଉଠୁଛି ନା ସତ ସତ କୁହ ତମେ କୋଉଠି ଭିତରିଆ କଟାକଟି କରି ଜଏଣ୍ଟ କରୁଛ ଆଉ ନହେଲେ ତ ଏଇନା ସାଙ୍ଗେ ସାଙ୍ଗେ 10,000 ଫାଇନ୍ କାଟିଦେବେ ଆଉ ନାମ ନବଜେ ନାଇଁ ନାଇଁ ସାର୍ ଆମେ ବହୁତ ଭଲ ଲୋକ ଆମେ ବହୁତ ସଚୋଟ ଲୋକ ଆମେ ସେମିତି ଭୁଲ କରିବୁ ମିଟର ଯେତିକି ଉଠିବ ନା ଆମେ କଣ କରିବୁ ଯେତିକି ମିଟର ନା ଆଚ୍ଛା ହଉ ଏବେ ମୁଁ ଦେଖୁ ଦଉଛି ପାଣିବାବୁ ଜଲ୍ଦି ଚଢି ଯାଅ ଦେଖ ଭିତରେ କଣ ସବୁ କାରସାଦି ଚାଲିଛି ଲାଇକ୍ ନିଶ୍ଚୟ କରିଦିଅ ତମକୁ ତମର ପ୍ରେମିକାର ପ୍ରାଣ ଏଠି ଗୋଟେ ଅଧେ ନୁହଁ ଚାରିଟା ତାର ଜଏଣ୍ଟ ହେଇଛି अभी बदत है भाई अभी बदत है କିଛି ଅସୁବିଧା ନାହିଁ ଏଇନେ ଟେପ୍ ମାରିଦେ शाबाश बेटा